ଆଜି ଆମର ସମସ୍ତଙ୍କର ଲାଗି ଗୋଟେ ଖୁସିର ଦିନ, ବଲାଙ୍ଗୀର ଲାଗି ଇଏ ଗୋଟେ ବହୁତ ବଡ଼ ଖୁସିର ଦିନ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲାପରେ ଆଜି ମୋତେ ପ୍ରଥମ ଥର ପାଇଁ ବଲାଙ୍ଗୀର ଜିଲ୍ଲାକୁ ଆସି ଆପଣମାନଙ୍କ ସହିତ କିଛି ସମୟ ବିତାବା ଲାଗି ସୁଯୋଗ ମିଳିଥିବାରୁ ମୋତେ ଗୁର୍ଦୁଟେ ଭଲ ଲାଗୁଛେ। ପହେଲା ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଦେମି ଯେ ଆପଣମାନେ ଆମର ଉପରେ ଭରସା କରି ଓଡ଼ିଶାର ବିକାଶ ଲାଗି ସୁଯୋଗ ଦେଇଛନ୍। ଆପଣମାନଙ୍କର ଆକାଂକ୍ଷା ପୂରଣ କରବାର ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଏଥିର୍ ଲାଗି କାମ ଚାଲୁ ରହିଛେ। ଆମର ଏଇ ଗୁରୁ ଦାୟିତ୍ୱ ଆଉ ଏହାର ଆଜି ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି ଏ ବଲାଙ୍ଗୀର ଜିଲ୍ଲା ପାଇଁ। ଆଜି ବହୁଦିନର ଆଶା ଆକାଂକ୍ଷା ଥିବା ଏବଂ ଆପଣମାନେ ସ୍ୱପ୍ନ ଦେଖିଥିଲେ ଆମର ଜମିରେ ପାଣି ମାଡ଼ିବ ଆଉ ଚାଷର ସୁବିଧା ହେବ, ଆଉ ସେଥିଲାଗି ଆଜି ଇଏ ଲମ୍ବା ଦିନର ଅପେକ୍ଷା ପରେ ଆଜି ଅପର ଲ୍ୟାଣ୍ଡ ଜଳସେଚନ ପ୍ରକଳ୍ପର ଆଜି ଶୁଭ ଦିଆଗଲା। ଆଉ ଆଜିଠାରୁ ଆରମ୍ଭ ହେଲା ଏ ବଲାଙ୍ଗୀର ଜିଲ୍ଲାର ବିକାଶର ଧାରା। ବେଲପଡ଼ା ବ୍ଲକ ତଥା ବଲାଙ୍ଗୀର ଜିଲ୍ଲାର ପାଣି ସମସ୍ୟାର ସମାଧାନ କରିବା ଲାଗି ଏ ଜଳସେଚନ ପ୍ରକଳ୍ପଟା ଗୋଟିଏ ବହୁତ ବଡ଼ ବରିଷ୍ଠ ପଦକ୍ଷେପ। ଆମ ସରକାର ଏହି କାମକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିଶ୍ଚିତ ଭାବରେ ପୂରା କରିବ, ଆଉ ସେଥିର୍ ଲାଗି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଇଏ ପ୍ରକଳ୍ପକୁ ପୂରା କରିବା ଲାଗି କେବଳ ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ମୁଁ ମଧ୍ୟ ଏ ବିଭାଗର ମନ୍ତ୍ରୀ, ଜଳସମ୍ପଦ ବିଭାଗର ମନ୍ତ୍ରୀ ହିସାବରେ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ ଇଏ ପ୍ରକଳ୍ପକୁ ନିୟମିତ ଭାବରେ ସମୀକ୍ଷା କରିବି। ଏବଂ ଆପଣମାନଙ୍କର ପ୍ରିୟ ଉପମୁଖ୍ୟମନ୍ତ୍ରୀ, ଓଡ଼ିଶାର କୃଷି ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ ହିସାବରେ ସେ ମଧ୍ୟ ଇଏ ପ୍ରକଳ୍ପକୁ କିଭଳି ଭାବରେ ଯଥା ସମୟରେ ସରିବ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଦାୟିତ୍ୱ ଦେଉଛି ଯେ ଏହାକୁ ମଝିରେ ମଝିରେ ସମୀକ୍ଷା କରିବେ ଏବଂ ଖୁବ୍ ଶୀଘ୍ର ନିର୍ଦ୍ଦିଷ୍ଟ ସମୟ ଭିତରେ ପୁଣି ଆଉ ଥରେ ଏ ପ୍ରକଳ୍ପ ସମୟସୀମା ଭିତରେ ସମାପ୍ତ ହେବ। ଆଜି ଯେମିତି ଆମେ ଆସିକରି ଏଠି ଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଠିକ୍ ସମୟସୀମା ଭିତରେ ସରିବ, ପୁନର୍ବାର ଆଉ ଥରେ ଇଏ ପ୍ରକଳ୍ପକୁ ଶ୍ରୀ ଗଣେଶ କରାଯିବ ଅର୍ଥାତ୍ ଶୁଭ ଉଦ୍ଘାଟନ କରାଯିବ, ଠିକ୍ ଏହିଭଳିଆ ଭାବରେ ଏହି ମଞ୍ଚରେ ଏହି ଜାଗାରେ ସେ ସମୟକୁ ମୁଁ ନିଶ୍ଚିତ ଭାବରେ ସମୟସୀମା ଭିତରେ ସାରିବା ପାଇଁ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।